सर्वे पढ़ंतु सर्वे बढ़ंतु मते नागुचि एडा को शिव मंदिर रो महामंत्र हे गलाने खाली मंत्र रे आउ सब जिंस इनविजिबल की आका देखा जिवे ने माने आपण माने बुझिबा हिसाब रे सब जिंस मिस्टर इंडिया सब अछि हेले किछि आका नै आपण बे भाबिबे कि कोन सब अछि किछि आका नै आज्ञा घर अछि हेले रहिबा उपयोगी नै स्कूल अछि पाठ पढ़ेबा उपयोगी नै टीचर अछि हेले पिला को पढ़े पार ना पिला माने स्कूल जाउछति किंतु सेठी पढ़ी पारे अवस्थाटा बुझिपारे बुझिपारे आन देखे आसन्तु आसन्तु बाबा रे एड़े देखुना खपरा भड़िया से रूपुरु किमिते पूरा खालो खालो हो पड़ी अरे भावंतु गोटे पिला एमती पाठ लिखु तो आ गोटे खपरा ढुप मुंडो तो पूरा तीन चार फाड़ हो ଆଜ୍ଞା ଏତିକିରେ କ'ଣ କଥା ସରିଛି ଏରେ ଯେହେତୁ ଟିକେ ଏମିତି ଟିକେ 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 ବର୍ଷା ବି ହେଇଗଲେ ସେର ସ୍କୁଲ ରୁମ୍ରେ ବସିବା ଆଉ ଅବସ୍ଥା ଖରାପ ଆପଣ ଭାବିବେ କି ଗଛ ମୂଳେ ଟିକେ ବସିଯିବେ ହେଲେ ଗଛ ପତ୍ରରେ ମଣିଷ ଟିକେ ଢାଙ୍କି ହେଇଯିବ ମୋ ଉପରେ ବର୍ଷା ପଡ଼ିବନି ହେଲେ ସ୍କୁଲ ଭିତରେ ବସିବେ ଯଦି ତାଠୁ ଅଧିକ ଓଦା ହେଇଯିବେ ମୁଁ କହିବି ମୁଁ କାହିଁ କହିବି ଛୁଆ କହିଲେଣି ଆମର ସ୍କୁଲର ଛାତ ଗୁଲୁଛେ ପାନ ଗୁଲୁଛେ ଆମକୁ ପାନ ପିଇବା ଲାଗି ବି ବାହାରକେ ଯିବାକେ ପଡ଼ୁଛେ ଛଅର ଗିଜିରି ହେଇଯାଏ ବର୍ତ୍ତମାନ ପଢ଼ବାକେ ବି ହେଇଯାଉଛେ ଡର ଲାଗୁଛି ଦେଲେ ପାଠ ପଢ଼ବା ଲାଗି କିସ କରି ଆଉ ବାପ ଦେଖୁଛ ନା ସରକାର କୁଆଡ଼େ 5G ଅଣ୍ଡରରେ ସ୍କୁଲ ଗୁଡ଼ାକ ଉପରେ ଚିକି ଚିକି ବନେଇକି ସେ ସ୍କୁଲକୁ ବି 7G ବନେଇଦେବେ ସେଇ ମୁଡ଼ରେ ଥିଲେ କିନ୍ତୁ ଏଇଟା କେଉଁ ଯିବି ମୁଁ ଜାଣିପାରୁନି ଏଇଟା ବୋଧେ ଇନଭିଜିବୁଲ ଯିବି ବୁଝିଲ ନହେଲେ ଚାଲୁଣି ଯିବି ଖାଲି ପାଣି ଗଡ଼ିବ ଏତିକି ସ୍କୁଲରେ ଦିଦି ସାର୍ ମାନେ ବି 11 ଅଛନ୍ତି ସେ ସ୍କୁଲରେ 100 କେତେ ପିଲା ଏକା ପାଠ ପଢ଼ୁଛନ୍ତି ବୁଝିଲେ କିନ୍ତୁ କ'ଣ ହବ ଇଲୁ ପଢ଼ିବେ କୋଉଠିବା ଆମର ସ୍କୁଲର ଛାତ ଗୁଲୁଛେ ପାନ ଗୁଲୁଛେ ଆମକୁ ପାନ ପିଇବା ଲାଗି ବି ବାହାରକେ ଯିବାକେ ପଡ଼ୁଛେ ଛଅର ଗିଜିରି ହେଇଯାଏ ବର୍ତ୍ତମାନ ପଢ଼ବାକେ ବି ହେଇଯାଉଛେ ଡର ଲାଗୁଛି ଦେଲେ ପାଠ ପଢ଼ବା ଲାଗି 50 lakh ଆଇଥିଲା ମାତ୍ର ସେଇଟା ଚିକି ଚିକି ହବା ପାଇଁ ସେ 50 lakh ନେଇକି ବାହା ହେଇଗଲା ନା କ'ଣ ହେ ବୋଉ ସାର୍ ଆମର ପାନ ଟାଙ୍କି ଅଛି ଯେ ସେନ ବୋରିଂ ନାଇଁ ନ ଆର ପାଇପ୍ ବି ଫାଟି ଯାଇଛି ସେନଟା ଆର ବର୍ଷା ହେଲେ ସ୍କୁଲ ମାନଙ୍କୁ ବି ପାଣି ଗଲୁଛି ବହୁତ ଛାତ ଫାଟି ଯାଇଛି ଆମେ ଡରି ଡରି ପାଠ ପଢ଼ୁଛୁ ଆମକୁ ବହୁତ ଡର ଲାଗୁଛି ପାଠ ପଢ଼ିଲା ବେଳକୁ ଆଉ ବର୍ଷା ହେଲା ଦିନ ତ ବହୁତ ପାଣି ବି ଝଡ଼ୁଛି ଆଉ ଝଡ଼ିଲା ପାଣି ଝଡ଼ିଲା ବେଳକୁ ଆମେ ବହୁତ ଅସୁବିଧାରେ ପଡ଼ୁଥାଉ ବେଶୀ କରି ତ ବର୍ଷା ଦିନରେ ବହୁତ ଅସୁବିଧା ହୋଇଥାଏ ଯଦି ସ୍କୁଲର ଅବସ୍ଥା ଏମିତି ତାହେଲେ ପାଣି ଝରିବ ତ ନିଶ୍ଚୟ ଆଉ ଯଦି ପାଣି ଝରିବ ପିଲାମାନେ ପାଠ ପଢ଼ିବାରେ କି ଅବସ୍ଥା ହେଉଥିବେ ସେଟା ଆପଣମାନେ ବୁଝିପାରୁଥିବେ ହେଲେ ଏବେ ଭାଇନା ଯେଉଁ କଥା କହିଲେଣି ମୁଁ ପୁରା ମୁଣ୍ଡରେ ହାତ ମାରିଲିଣି ତ ତାମାନେ ଧସ୍କି ଗଲାନ ଆଉ ବର୍ଷା ମାସେ ପାଣି ଗଲବାରଟା ସବୁଆଡ଼େ ଗଲୁଛେ ଟିକେ ଯେନ୍ଥିଲାଗି ତାର ମାନେ ଛୁଆମାନଙ୍କର ଗାର୍ଡିଆନ ମାନେ ଡର ଲାଗୁଛେ ତାହାକୁ ପାଠ ପଢ଼ାଇ ପଠାବା ଲାଗି କେତେବେଳେ ଛାତ କାଣା ହେଇଯିବା କାଣା ନାହିଁ ବୋଲିକିରି ଡରିକିରି ଛୁଆମାନଙ୍କୁ ପଠାଉଛନ୍ ସତ କିନ୍ତୁ ତାହାକୁ ଡର ଲାଗୁଛେ ସେଥିଲାଗି ଆମେ ପ୍ରଶାସନକେ ବି ଜଣଉଛୁ ଆର୍ ବହୁତ ଥର ଜଣାଲୁ ନ ବି ଆର୍ ଏଥିର ଉପରେ ଟିକେ ଯଦି ପ୍ରଶାସନ ଦୃଷ୍ଟି ଦେତେ ବୋଲେ ଭଲ ଥାଏ ଆଜ୍ଞା 5 ହେଲାଣି ସେ ବୋଧେ ସେଇଠି କ'ଣ କରୁଛନ୍ତି କହିଲେ ହାଣ୍ଡିଆ ପୋତିଛନ୍ତି ପୁରୁଣା ହାଣ୍ଡିଆ ବାହାରିଲେ ଟିକେ ଅଧିକା ପଇସାରେ ବିକ୍ରି ହେବ ତ ସେ ପୋତିଛନ୍ତି ଲାଜ ସରମ ତାଙ୍କେ ଅଛି ସେଇଟା ଗୋଟେ ସ୍କୁଲଟା ପିଲାମାନେ ହେଠି ଆସୁଛନ୍ତି ପାଠ ପଢ଼ିବା ପାଇଁ ତାଙ୍କେ ପାଣି ପିଇବେ ବାଥରୁମ୍ ଯିବେ କି କିସ କରିବେ ସେ ସ୍କୁଲରେ ତ ରହିବେ ନା ଏଇଠି ଖାଲି ଟାଙ୍କି ବସାଇଛନ୍ତି 5 ହେଲାଣି ମାତ୍ର ତା ଦେହରୁ ପାଣି ଆସୁନି ସେଇଠି କଳ ଖାଲି ମାର୍ବଲ ବସାଇ ଦେଇଛନ୍ତି ସେଥିରେ ପାଣି ମୁନ୍ଦାଟେ ପଡ଼ୁନି ଆର ଉପରେ ଦେଖିଲା ବେଳକୁ ଛାତ ଭାଙ୍ଗିଗଲାଣି ପିଲାମାନେ ଏଠି ପାଠ ପଢ଼ି ପାରୁନାହାନ୍ତି ପାଣି ମୁନ୍ଦେ ପିଇବାକୁ ପାଉନାହାନ୍ତି ସେଇଟା ସ୍କୁଲ ନା କ'ଣ ପାଣି ଟାଙ୍କି 5 ହେଲାନ ବୋଇଛି ଯେ ପାଇପ୍ ଲାଇନ୍ କାମ ସରିଛେ କିନ୍ତୁ ବୋରିଂ ନାଇଁନ ମୋଟର ନାଇଁନ କିଛି ନାହିଁ ଛୁଆମାନେ ପାଣି ପିଇବାର ଲାଗି ବାହାରକେ ଯିବାର ଲାଗି ପଡ଼ୁଛି ଅସୁବିଧା ସେଥିରେ ଆଜ୍ଞା ଏତେ ସବୁ କଥା ସ୍କୁଲ ଦିଦିଙ୍କଠୁ ଆରମ୍ଭ କରିକି ପିଲାଙ୍କଠୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ଆଉ ଗାଁର ଲୋକମାନଙ୍କ ପର୍ଯ୍ୟନ୍ତ ସରକାରଙ୍କ ଆଖିକୁ ଆଣିଲା ପରେ ବି ରେଜଲ୍ଟଟା ହେଉଛି ଗୋଟେ ବଡ଼ ଚିର ହେଲେ କାହିଁକି ସେଇଠିକାର ପିଲାମାନଙ୍କର ପାଠ ପଢ଼ିବାର ଅଧିକାର ନାହିଁ ନା ସେଠିକାର ସ୍କୁଲରେ ସ୍କୁଲ ନୁହେଁ ବୋଲି ଭାବୁଛନ୍ତି ଦେଖାଯାଉ ଆଜ୍ଞା ଆଜି ଯେଉଁମାନଙ୍କୁ ଆପଣ ନେଗ୍ଲେକ୍ଟ କରୁଛନ୍ତି ସେମାନେ ବୋଧହୁଏ ଆମ ଦେଶର ଭବିଷ୍ୟତ ଆଗକୁ ଯାଇକି ସେମାନେ ଆମ ଦେଶକୁ ଆଗକୁ ନେବେ କିନ୍ତୁ ଆପଣ ଆଗକୁ କ'ଣ ନେବେ ମୋତେ ନାଗୁଛି ଛାତ ପକାଇ ତାଙ୍କୁ ତଳକୁ ଦବାଇ ଦେବେ ଓହୋ କେବେ ଏମାନଙ୍କ ଗୁହାରି ଆପଣମାନେ ଶୁଣିବେ ସେଇଟା ବି ଆଜ୍ଞା ମୁଁ ବୁଝିପାରୁନି ଆପଣ ଯଦି ବୁଝିଛନ୍ତି ତାହେଲେ ଟିକେ ଇନବକ୍ସରେ ଲେଖିଦେବେ